ଗାନ୍ଧୀ ଓ ଆଇନ ଅମାନ୍ୟ ଆନ୍ଦୋଳନ ପିଲେ, ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ 1930 ମସିହାରେ ହୋଇଥିଲା, ଯେଉଁଟାକୁ ଦାଣ୍ଡି ମାର୍ଚ୍ଚ ବୋଲି କୁହାଯାଏ। ସେ ଦାଣ୍ଡି ମାର୍ଚ୍ଚର ପ୍ରଭାବ ଚାରିଆଡ଼େ ପଡ଼ିଥିଲା ଭାରତର କୋଣ ଅନୁକୋଣରେ। ସେଇ ଆଇନ ଅମାନ୍ୟ ଆନ୍ଦୋଳନର ବ୍ୟୁରୋ ବହିର ଏକ ମାର୍କିଆ ପ୍ରଶ୍ନ ବ୍ୟାଙ୍କ ମୁଁ ଆଣିଛି ପିଲାମାନେ, ପ୍ଲସ୍ ଟୁ ଦ୍ୱିତୀୟ ବର୍ଷ କଳା ଇତିହାସର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ୱେଲକମ୍ ଏଇ ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନକୁ। ବ୍ୟୁରୋ ବହିର ଏକ ମାର୍କିଆ ପ୍ରଶ୍ନ, ଯେଉଁଗୁଡ଼ିକ କି ତୁମେ କରିଦେଲେ ତୁମର MCQ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକ ପକ୍କା ହେଇଯିବ। ତେଣୁ ଏଇ ଗୋଟିଏ ଗୋଟିଏ ପ୍ରଶ୍ନ ତୁମେ ମନେ ରଖ ଏବଂ ଭିଡ଼ିଓଟେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଯିଏ ଆନ୍ସର୍ ଜାଣିଛନ୍ତି ଏ ଯେଉଁ ଚାଟ୍ ବକ୍ସ ଅଛି ସେଇଥିରେ ଆନ୍ସର୍ ଦିଅ। ପିଲାମାନେ ଚାଲ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି, ସମସ୍ତେ ଆନ୍ସର୍ ଦେବ ବୋଲି ମୋର ଆଶା। ସମସ୍ତେ 100 ରଖିକି ଆସନ୍ତୁ ଇତିହାସରେ। ଚାଲନ୍ତୁ ଦେଖିବା କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ପିଲାମାନେ ଦେଖିବା, ଆଇନ ଅମାନ୍ୟ ଆନ୍ଦୋଳନ 1910 ମସିହାରେ ହୋଇଥିଲା। କେଉଁ ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା? ଏଇଟା 1930 ମସିହାରେ ହୋଇଥିଲା। 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା ଗାନ୍ଧୀଜୀଙ୍କ ନେତୃତ୍ୱରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାଇମନ୍ କମିଶନ 1910 ମସିହାରେ ଭାରତକୁ ଆସିଥିଲେ। ସାଇମନ୍ କମିଶନ 1910 ମସିହାରେ ଭାରତକୁ ଆସିଥିଲେ। 1928 ମସିହାରେ ଭାରତକୁ ଆସିଥିଲେ। କାହିଁକି ଆସିଥିଲେ ସାଇମନ୍ କମିଶନ? ନା ସାଇମନ୍ କମିଶନ ଦେଖିବା ପାଇଁ ଆସିଥିଲେ ଭାରତରେ ଶାସନ ବ୍ୟବସ୍ଥା କେମିତି ଅଛି ଆଉ କ'ଣ କ'ଣ ଚେଞ୍ଜ ବା ପରିବର୍ତ୍ତନ କରାଯାଇପାରେ। ଦେଖିବା ସାଇମନ୍ କମିଶନରେ 10 ଜଣ ପ୍ରତିନିଧି ଥିଲେ। ସାଇମନ୍ କମିଶନରେ 10 ଜଣ ପ୍ରତିନିଧି ଥିଲେ। ସାଇମନ୍ କମିଶନରେ 7 ଜଣ ପ୍ରତିନିଧି ଥିଲେ। କେତେ ଜଣ ପିଲାମାନେ? 7 ଜଣ ପ୍ରତିନିଧି ଥିଲେ ସାଇମନ୍ କମିଶନରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାଇମନ୍ କମିଶନର 7 ଜଣିଆ ପ୍ରତିନିଧିରେ ଡ୍ୟାସ୍ ସଭାପତି ଥିଲେ। ସାଇମନ୍ କମିଶନର 7 ଜଣିଆ ପ୍ରତିନିଧିରେ ଡ୍ୟାସ୍ ସଭାପତି ଥିଲେ। କିଏ ସଭାପତି ଥିଲେ ପିଲାମାନେ? ସେ ହେଉଛନ୍ତି କିଏ? ଜନ୍ ସାଇମନ୍। ସେ ହେଉଛନ୍ତି ଜନ୍ ସାଇମନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସାଇମନ୍ କମିଶନର ବିରୋଧ ଥିଲା। ସାଇମନ୍ କମିଶନରେ ବିରୋଧ ଥିଲା ଡ୍ୟାସ୍। ସାଇମନ୍ କମିଶନରେ କ'ଣ ନା ସାଇମନ୍ କମିଶନରେ ବିରୋଧୀ ଥିଲା। କାହିଁକି ବିରୋଧୀ ଥିଲା? କାହିଁକି ବିରୋଧ ଥିଲା ସାଇମନ୍ କମିଶନକୁ? କାହିଁକି ବିରୋଧ ଥିଲା? କାହିଁକି ବିରୋଧ କରୁଥିଲେ? ନା ସାଇମନ୍ କମିଶନ ବିରୋଧ ଥିଲା କାରଣ କୌଣସି ଭାରତୀୟ ସେଥିରେ ନଥିଲେ। କୌଣସି ଭାରତୀୟ ସେଥିରେ ନଥିଲେ। ସାଇମନ୍ କମିଶନରେ ଡ୍ୟାସ୍ ଥିଲା ସତ୍ୟାଗ୍ରହୀମାନଙ୍କର ସ୍ଲୋଗାନ। ପିଲାମାନେ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ଅଛି, ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ସାଇମନ୍ କମିଶନରେ ଡ୍ୟାସ୍ ଥିଲା ସତ୍ୟାଗ୍ରହୀଙ୍କର ସ୍ଲୋଗାନ। କ'ଣ ଥିଲା ସ୍ଲୋଗାନ? ସେ ସ୍ଲୋଗାନକୁ କ'ଣ ସତ୍ୟାଗ୍ରହୀମାନେ କ'ଣ ସ୍ଲୋଗାନ ଦେଇଥିଲେ? ସ୍ଲୋଗାନଟି ହେଉଛି ସାଇମନ୍ ଫେରିଯାଅ, ସାଇମନ୍ ତୁମେ ଫେରିଯାଅ, ସାଇମନ୍ ତୁମେ ଫେରିଯାଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ, କେନ୍ଦ୍ର ଓ ପ୍ରାଦେଶିକ ସରକାର ଗଠନ ବିଷୟରେ ପ୍ରସ୍ତାବ ଦେଇ ସାଇମନ୍ କମିଶନ 1910 ମସିହାରେ ରିପୋର୍ଟ ପ୍ରଦାନ କରିଥିଲା। 1910 ମସିହାରେ ରିପୋର୍ଟ ପ୍ରଦାନ କରିଥିଲା ସାଇମନ୍ କମିଶନ। 1930 ମସିହାରେ ରିପୋର୍ଟ ପ୍ରଦାନ କରିଥିଲା। ଓକେ, ତାପରେ ଦେଖିବା 8 ନମ୍ବର ପ୍ରଶ୍ନ, 1910 ମସିହାରେ ଲାହୋର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଲାହୋର ଅଧିବେଶନ, ଲାହୋର ଅଧିବେଶନ କେବେ ହେଇଥିଲା? ନା 1929 ମସିହା 1929 ମସିହା ଡିସେମ୍ବର 29 ତାରିଖରେ ଲାହୋର ଅଧିବେଶନ ହୋଇଥିଲା। 1929 ମସିହାରେ ହୋଇଥିଲା ଲାହୋର ଅଧିବେଶନ। ଲାହୋର ଅଧିବେଶନରେ ଡ୍ୟାସ୍ ସଭାପତିତ୍ୱ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଲାହୋର ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? କେଉଁ ଅଧିବେଶନ? ଏଇ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ, ଯେଉଁ ଜାତୀୟ କଂଗ୍ରେସର ଅଧିବେଶନ କଥା ମୁଁ ଆଲୋଚନା କରୁଛି, ସେଇଟା ଲାହୋର ଅଧିବେଶନ। 1929 ମସିହାରେ କିଏ ସଭାପତିତ୍ୱ କରିଥିଲେ? ସଭାପତି ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡିସେମ୍ବର 31 ତାରିଖ 1929 ମସିହାରେ ଡ୍ୟାସ୍ ପ୍ରସ୍ତାବ ଗାନ୍ଧୀଜୀଙ୍କ ଦ୍ୱାରା ଆଗତ କରାଯାଇ ଗ୍ରହଣ କରାଗଲା। କେଉଁ ପ୍ରସ୍ତାବ ଆଗମନ ହୋଇଥିଲା ଏଇ ଲାହୋର ଅଧିବେଶନରେ? କେଉଁ ପ୍ରସ୍ତାବ ଆଗମନ ହୋଇଥିଲା? ଦେଖ ପିଲାମାନେ, 29, 30, 31 3 ଦିନ ଧରି ଲାହୋର ଅଧିବେଶନ ହୋଇଥିଲା। ତେଣୁ ଡିସେମ୍ବର 31 ତାରିଖରେ 1929 ମସିହାରେ କେଉଁ ପ୍ରସ୍ତାବ ଗାନ୍ଧୀଜୀଙ୍କ ଦ୍ୱାରା ଆଗତ କରାଯାଇ ଗ୍ରହଣ କରାଗଲା? 10 ନମ୍ବର ପ୍ରଶ୍ନ, ଏଇଟା ହେଉଛି ପୂର୍ଣ୍ଣ ସ୍ୱରାଜ। କ'ଣ ନା ପୂର୍ଣ୍ଣ ସ୍ୱରାଜ, ପୂର୍ଣ୍ଣ ମାତ୍ରାରେ ଆମେ ସ୍ୱାଧୀନ ବା ସ୍ୱରାଜ ପାଇବା। 11 ନମ୍ବର ପ୍ରଶ୍ନ, 1910 ମସିହାକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଗଲା। 1910 ମସିହାକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଗଲା।
1930 मसीहा जानुरी 26 तारीख को 1930 मसीहा जानुरी 26 तारीख को आम स्वाधीनता दिवस रूपे प्रथम स्वाधीनता दिवस रूपे पालन करागला। ए प्रथम स्वाधीनता दिवस को कौन ताकू वेलकम करवाई ताकू रेस्पेक्ट सम्मान देवाई आम रिपब्लिक डे जोटा कि रिपब्लिक डे बा साधारणतंत्र दिवस आम हुए पे से जानुरी 26 रे हुए। देखिए परवर्त प्रश्न प्रथम तिरंगा पताका डैश द्वारा उत्तोलन करागला। ए 1930 मसीह प्रथम तिरंगा पताका कहा द्वारा उत्तोलन करागला ये होचंती किए ना जवाहरलाल नेहरू को द्वारा उत्तोलन करागला। जवाहरलाल नेहरू को द्वारा उत्तोलन करागला। दांडी यात्रा मार्च 10 तारीख रु एप्रिल 10 तारीख पर्यंत होइतला। देखो पिला माने एटा बहुत इंपोर्टेंट प्रश्न पिला माने वीडियो टी पूरा देख पिला माने दांडी यात्रा मार्च 10 तारीख रु केउ तारीख रु आरंभ होई एप्रिल तारीख के तारीख पर्यंत होता मार्च मस रु आरंभ होता एप्रिल मस रे शेष होगा। तेणु देख पे बहुत बाट चली चली जावाक पड़ता साबरमती दांडी तेणु दांडी यात्रा मार्च 12 तारीख रु आरंभ हो एप्रिल 6 तारीख में शेष होता 12 तारीख रु एप्रिल 6 तारीख 12 तारीख रु एठी एप्रिल 6 तारीख तेणु 12 तारीख रु एप्रिल 6 तारीख पर्यंत नहीं आप्रिल 6 दांडी रे लुण मरा होता 1930 मसीहा डैश तारीख में दांडी नामक स्थान में लवण आईन भंग होता तेणु 1930 मसीहा क्यों तारीख रे पिला माने से 6 तारीख रे 1930 मसीहा एप्रिल 6 तारीख रे 1930 मसीहा एप्रिल 6 तारीख रे दांडी नामक स्थान में लवण आईन भंग होता 15 नंबर प्रश्न देखा साबरमती दांडी डैश माइल दूर यात्रा करते क्यों केते माइल केते किलोमीटर कह जाऊनी केते माइल साबरमती दांडी 241 माइल दूर यात्रा करते डैश जन पुरुष और स्त्री प्रथमे यात्रा आरंभ करते डैश जन पुरुष और स्त्री प्रथमे यात्रा आरंभ करते यहाँ होती 78 जन पुरुष और स्त्री प्रथमे यात्रा आरंभ करते गांधीजी को सपोर्ट कर समर्थन कर आरंभ करते यात्रा देखिबा 78 जन सहयोगी मध्य ओडिशार बालेश्वर रु डैश जन सहयोगी थे ओडिशार केते जन सहयोगी थे ओडिशार किए सहयोगी थे ओडिशार बालेश्वर रु डैश जड़े सहयोगी थे किए सहयोगी थे ओडिशार बालेश्वर से जो 78 जन सहयोगी थे से भितर किए बालेश्वर जड़े सहयोगी थे सी हूँ किए ना मोतीबास दास मोतीबास दास। देखिए परवर्त प्रश्न डैश का नेतृत्व में खुदाई खिदमतगार समिति गठन कराई था तेणु ये पाने बहुत इंपोर्टेंट प्रश्न ये प्रश्न बारंबार आसी का नेतृत्व में खुदाई खिदमतगार समिति गठन करा करा ये हूँ खाँ अब्दुल गाफर खाँ खाँ अब्दुल गाफर खान को पाने कहुए कौन ना फ्रंटीयर गांधी बोली कहुए। देखिए परवर्त प्रश्न डैश मसीह प्रथम गोल टेबुल बैठक होता प्रथम गोल टेबुल बैठक 1930 मसीह जोटी की भारतीय कौन सी भारत नेता कि गांधीजी पार्टिसिपेट करन अंशग्रहण करन 20 रे गांधी यूरिन चुक्ति डैश मसीह स्वाक्षरित होता गांधी यूरिन चुक्ति केवे स्वाक्षरित होता 1931 मसीह मार्च 5 तारीख रे गांधी यूरिन चुक्ति होता द्वितीय गोल टेबुल बैठक डैश मसीह होता द्वितीय गोल टेबुल बैठक 1931 मसीह होता तेणु 31 मसीह द्वितीय गोल टेबुल बैठक जोटी की भारतीय जातीय कांग्रेस जोग देता बा गांधी जोग देते इंग्लैंड जाट दलर नेता डैश गांधीजी को राजद्रोही और ऊर्ध उल्लग्न फकीर बोली कहते गांधीजी को कौन कही राजद्रोही कही ऊर्ध उल्लग्न फकीर बोली कहते किए पे इंग्लैंड जाट दलर नेता किए ना विनस्टन चर्चिल कही तुम्हें हूँ राजद्रोही और ऊर्ध उल्लग्न फकीर बोली कही 1931 मसीह ब्रिटिश प्रधानमंत्री डैश किए ब्रिटिश प्रधानमंत्री डैश हिंदू जातिर विभेद सृष्टि करने अछुआ लोक मानक पृथक भोट दवा अधिकार दे अलग करने नीति ग्रहण कले किए से ब्रिटिश प्रधानमंत्री से होंगे किए से ब्रिटिश प्रधानमंत्री होमसे मैकडोनाल्ड। देखिए परवर्त प्रश्न डैश मसीह तृतीय गोल टेबुल बैठक होता डैश मसीह तृतीय गोल टेबुल बैठक होता
ଏଇଟା 1932 ମସିହାରେ ତୃତୀୟ ଗୋଲ୍ ଟେବୁଲ୍ ଏଠାରେ ବୈଠକ ହୋଇଥିଲା। ଡ୍ୟାସ୍ ଓ ଡ୍ୟାସ୍ଙ୍କ ନେତୃତ୍ୱରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା। ଡ୍ୟାସ୍ଙ୍କ ଡ୍ୟାସ୍ ନେତୃତ୍ୱରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା କେଉଁଠି ପିଲାମାନେ? ଏଇଟା ଓଡ଼ିଶାରେ। ଏଇଟା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା କାହାର ନେତୃତ୍ୱରେ? ସେ ନେତୃତ୍ୱ କାହାର ନା? ଗୋପବନ୍ଧୁ ଚୌଧୁରୀ ଏବଂ ହରେକୃଷ୍ଣ ମହତାବ। ଗୋପବନ୍ଧୁ ଚୌଧୁରୀ ଓ ହରେକୃଷ୍ଣ ମହତାବ 1930 ମସିହା ମାର୍ଚ୍ଚ ମାସରେ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି ବାଲେଶ୍ୱର ଜିଲ୍ଲା ଡ୍ୟାସ୍ ଗ୍ରାମରେ ଲବଣ ସତ୍ୟାଗ୍ରହ ଆରମ୍ଭ କରିବାର ସିଦ୍ଧାନ୍ତ ନିଆଗଲା। କେଉଁ ଗ୍ରାମରେ ଲବଣ ସତ୍ୟାଗ୍ରହ ଆରମ୍ଭ କରିବାର ସିଦ୍ଧାନ୍ତ ନିଆଗଲା? ଓଡ଼ିଶାରେ ବାଲେଶ୍ୱରର ଇଞ୍ଚୁଡ଼ିଠାରେ। ପିଲାମାନେ ବାଲେଶ୍ୱର ଇଞ୍ଚୁଡ଼ିଠାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କି ଆନ୍ସର ଦେଉଛନ୍ତି ପିଲାମାନେ। ବାରମ୍ବାର ଆନ୍ସର ମୁଁ କହିଦେଉଛି, ବାରମ୍ବାର ଆନ୍ସର ଦିଅ, ମାନେ ଏଇ ଯେଉଁ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦିଅ। ଲବଣ ସତ୍ୟାଗ୍ରହର ନେତୃତ୍ୱ ଡ୍ୟାସ୍ଙ୍କ ଉପରେ ଦିଆଯାଇଥିଲା। ଲବଣ ସତ୍ୟାଗ୍ରହର ନେତୃତ୍ୱ କେଉଁଠି ନା? ଓଡ଼ିଶାରେ। ପିଲାମାନେ ମନେ ରଖିବ, ଏଇ ଓଡ଼ିଶାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ଓଡ଼ିଶାରେ ଡ୍ୟାସ୍ଙ୍କ ଉପରେ ଦିଆଯାଇଥିଲା, ନ୍ୟସ୍ତ କରାଯାଇଥିଲା। ସେ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ। ପରବର୍ତ୍ତୀ ପ୍ରଶ୍ନ, ଆଇନ ଅମାନ୍ୟ ଆନ୍ଦୋଳନରେ ଡ୍ୟାସ୍କୁ ଶ୍ରଦ୍ଧାରେ ସର୍ଦ୍ଦାର ବୋଲି କୁଆଡ଼େ ଡାକୁଥିଲେ? ଏଇଟା କେଉଁଟା? ଓଡ଼ିଶାରେ। ତେଣୁ ସବୁବେଳେ ଏଇଟା ମନେ ରଖିବ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନରେ ଡ୍ୟାସ୍କୁ ଶ୍ରଦ୍ଧାରେ ସର୍ଦ୍ଦାର ବୋଲି ଡକାଯାଉଥିଲା। ତେଣୁ ଓଡ଼ିଶାରେ କାହାକୁ ସର୍ଦ୍ଦାର ବୋଲି ଡକାଯାଉଥିଲା? ସେ ହେଉଛନ୍ତି ସୁରେନ୍ଦ୍ରନାଥ ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ଙ୍କ ନେତୃତ୍ୱରେ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ ହୋଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ବାର ଆସିଛି ତୁମ ପରୀକ୍ଷାରେ। ସେ ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ ହୋଇଥିଲା। କୁଜଙ୍ଗରେ ଡ୍ୟାସ୍ଙ୍କ ନେତୃତ୍ୱରେ ସତ୍ୟାଗ୍ରହୀମାନେ ମେ 8 ତାରିଖରେ ଲବଣ ଆଇନ ଅମାନ୍ୟ କରିଥିଲେ। ତ କୁଜଙ୍ଗରେ ଡ୍ୟାସ୍ଙ୍କ ନେତୃତ୍ୱରେ କାହା ନେତୃତ୍ୱ ପିଲାମାନେ? ନାରାୟଣ ବୀରବର ସାମନ୍ତ। ନାରାୟଣ ବୀରବର ସାମନ୍ତଙ୍କ ନେତୃତ୍ୱରେ ସତ୍ୟାଗ୍ରହୀମାନେ କୁଜଙ୍ଗରେ ମେ 8 ତାରିଖରେ ଲବଣ ଆଇନ ଅମାନ୍ୟ କରିଥିଲେ। କୁଜଙ୍ଗର ରାଣୀ ଡ୍ୟାସ୍ ଥିଲେ, ଯିଏକି ଅଂଶଗ୍ରହଣ କରିଥିଲେ ଏହି ସତ୍ୟାଗ୍ରହରେ, ଏହି ଲବଣ ଆଇନ ଅମାନ୍ୟରେ କୁଜଙ୍ଗଠାରେ। ତ କୁଜଙ୍ଗର ରାଣୀ କିଏ ଥିଲେ ପିଲାମାନେ? ଏହି ପ୍ରଶ୍ନଟି ବାରମ୍ବାର ଆସେ। ତ କୁଜଙ୍ଗର ରାଣୀ ଥିଲେ ଭାଗ୍ୟବତୀ ପାଟ ମହାଦେବୀ। କିଏ? ଭାଗ୍ୟବତୀ ପାଟ ମହାଦେବୀ। 23 ମାର୍ଚ୍ଚ 1931 ମସିହାରେ କରାଚି କଂଗ୍ରେସ ଅଧିବେଶନରେ ଡ୍ୟାସ୍ ଏବଂ ଡ୍ୟାସ୍ଙ୍କ ନେତୃତ୍ୱରେ ଓଡ଼ିଶାର କର୍ମୀମାନେ ଯୋଗ ଦେଇଥିଲେ। 23 ମାର୍ଚ୍ଚ 1931 ମସିହାରେ କରାଚି କଂଗ୍ରେସ ଅଧିବେଶନ। ଦେଖ ପିଲାମାନେ, କରାଚି କଂଗ୍ରେସ ଅଧିବେଶନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କେବେ ହୋଇଥିଲା? 1931 ମସିହାରେ ଡ୍ୟାସ୍ ଏବଂ ଡ୍ୟାସ୍ଙ୍କ ନେତୃତ୍ୱରେ ଓଡ଼ିଶାର କର୍ମୀମାନେ ଯୋଗ ଦେଇଥିଲେ। ଓଡ଼ିଶାର କର୍ମୀମାନେ କେବେ ଯୋଗ ଦେଇଥିଲେ? ନା ଡ୍ୟାସ୍ଙ୍କ ନେତୃତ୍ୱରେ, ନା ଗୋପବନ୍ଧୁ ଚୌଧୁରୀ ଏବଂ ନୀଳକଣ୍ଠ ଦାସ। ଗୋପବନ୍ଧୁ ଚୌଧୁରୀ ଓ ନୀଳକଣ୍ଠ ଦାସଙ୍କ ନେତୃତ୍ୱରେ ଓଡ଼ିଶାର କର୍ମୀମାନେ ଯୋଗ ଦେଇଥିଲେ କରାଚି କଂଗ୍ରେସ ଅଧିବେଶନରେ। ତାପରେ ଦେଖିବା 33 ନମ୍ବର ପ୍ରଶ୍ନ, 17 ବର୍ଷରୁ କମ୍ ବାଳକମାନଙ୍କୁ ଡ୍ୟାସ୍ କୁହାଯାଇଥାଏ। 17 ବର୍ଷରୁ କମ୍ ବାଳକମାନେ ଯେଉଁମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ ପିଲାମାନେ, ଏଇଟା ଆଇନ ଅମାନ୍ୟ ଆନ୍ଦୋଳନରେ ଯେଉଁମାନେ ଯୋଗ ଦେଇଥିଲେ ସେ 17 ବର୍ଷରୁ କମ୍ ବାଳକମାନଙ୍କୁ ତାଙ୍କୁ କୁହାଗଲା କ'ଣ ନା? ବାନର ସେନା କୁହାଗଲା। ଓଡ଼ିଶାରେ ବାନର ସେନା କୁହାଗଲା ସେହି ସମୟରେ। ଦେଖିବା ଡ୍ୟାସ୍ ଓ ଡ୍ୟାସ୍ଙ୍କ ସମ୍ପାଦକତ୍ୱରେ ସର୍ବଭାରତୀୟ ହରିଜନ ସେବକ ସଂଘ ଗଠିତ ହୋଇଥିଲା। ତେଣୁ ହରିଜନ ସେବକ ସଂଘ ଯେଉଁ ଗଠିତ ହୋଇଥିଲା କାହା କାହା ନେତୃତ୍ୱରେ? ସେ ହେଉଛନ୍ତି କିଏ ନା? ସେ ଜି ଡି ବିର୍ଲା ଆଉ ଏ ଭି ଠକ୍କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡ୍ୟାସ୍ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। ଏଇଟା ଆମ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା କେବେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା 1939 ମସିହାରେ 1939 ହୋଇଥିଲା। ଦେଖିବା ଡ୍ୟାସ୍ ଭାରତରେ କ୍ରିପ୍ସ ମିଶନ ଗଠନ କରିଥିଲେ। ସାର୍ ଷ୍ଟାଫୋର୍ଡ କ୍ରିପ୍ସ କ୍ରିପ୍ସ ମିଶନ ଗଠନ କରିଥିଲେ। ଦେଖିବା ପିଲାମାନେ ଉତ୍ତର କ'ଣ କ'ଣ ଅଛି ଆମେ ଦେଖିବା ବର୍ତ୍ତମାନ ଉତ୍ତରଗୁଡ଼ିକ ଦେଖିଦେବା ପିଲାମାନେ। ପ୍ରଥମ ପ୍ରଶ୍ନ ଉତ୍ତର 1930 ମସିହା ହେବ ପିଲାମାନେ। 1930 ମସିହା ଏଇଟା 1930 ମସିହା ହେବ। ଦ୍ୱିତୀୟ 1928 ମସିହା, ତୃତୀୟ 7 ଜଣ, 4 ଜନ୍ ସାଇମନ୍, 5 କୌଣସି ଭାରତୀୟ ନଥିଲେ, 6 ସାଇମନ୍ ଫେରିଯାଅ, 7 1930 ମସିହା, 8 1929 ମସିହା ଡିସେମ୍ବର 29 ତାରିଖ, 9 ପଣ୍ଡିତ ଜବାହରଲାଲ ନେହେରୁ, 10 ପୂର୍ଣ୍ଣ ସ୍ୱରାଜ, 11 1930 ମସିହା ଜାନୁଆରୀ 26 ତାରିଖ, 12 ଜବାହରଲାଲ ନେହେରୁ, 13 ମାର୍ଚ୍ଚ 12 ତାରିଖ, ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ,
चौद एप्रिल छः तारिख में कौन लुण आईन भंग होता दांडी थारे 15241 माइल साबरमती दांडी तेणु ये मन रख पे कौन प्रश्न अच्छी मन रख आंसर रु तेणु 16 नंबर 78 जन 17 मोतीबास दास 18 खाँ अब्दुल गाफर खाँ 1931 मसीह 20 1931 मसीह 22 मसीह 25 गोपबंधु चौधरी एवं हरेकृष्ण महताब 26 इंचुड़ी 27 गोपबंधु चौधरी 28 सुरेंद्रनाथ दास 29 आचार्य हरिहर दास 30 नारायण वीरवर दास 31 देखिया कौन अच्छी पे 31 भाग्यवती पाट महादेव भाग्यवती पाट महादेव 32 गोपबंधु चौधरी एवं नीलकंठ दास 33 बानर सेना 34 जी डी बिरला ए वि ठक्कर 35 कौन अच्छी 1939 मसीह जो प्रथम द्वितीय विश्वयुद्ध होता पे सार स्टफोर्ड क्रिस 36 नंबर प्रश्न तेनाली पे तुम सहित आलोचना कली बहुत गुड़े प्रश्न बैंक जोटा कि क्वेश्चन बैंक जोटा कि तुमको बहुत हेल्प कर 50 रु 50 आनेपाई तेना समस्त बेस्ट अफ लक समस्ते आगे जातु 100 रखिक आसतु इतिहास बहुत बहुत धन्यवाद पे थैंक यू वेरी मच।